କରୋନା ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର। କରୋନା ମୁକାବିଲାରେ ଫଳପ୍ରଦ ସାବ୍ୟସ୍ତ ହୋଇଛି ଷ୍ଟେରଏଡ୍, ଯାହାର ନାଁ ହେଲା ଡେକ୍ସାମେଥାସିନ ଔଷଧ। କରୋନା ଚିକିତ୍ସା ପାଇଁ ଏହା ହେବ ସଞ୍ଜୀବନୀ, ଶସ୍ତା ଓ ଫଳପ୍ରଦ ଔଷଧ, ଯାହାକୁ ବ୍ୟବହାର କରିବା ପାଇଁ ଅନୁମତି ମିଳିସାରିଛି। ଭାରତ ସରକାର କରୋନା ଚିକିତ୍ସା ପାଇଁ ଏ ମେଡିସିନର ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଏହି ଔଷଧ ମିଥାଇଲ୍ ପ୍ରେଡନିସୋଲନ୍ ବିକଳ୍ପ ଭାବରେ କାର୍ଯ୍ୟ କରିବ। କରୋନା ଭୂତାଣୁରେ ଆକ୍ରାନ୍ତ ଥିବା ମଧ୍ୟମ ଓ ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ଏହାର ବ୍ୟବହାର କରାଯିବ। କରୋନା ରୋଗୀଙ୍କ ଚିକିତ୍ସା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ସଂଶୋଧିତ ପ୍ରୋଟୋକଲ୍ ଜାରି କରିଛି। ଏଥିରେ କୁହାଯାଇଛି, ଅମ୍ଳଜାନ ସୂଚକରେ ଦ୍ରୁତ ଅବନତି, ଇମେଜିଂରେ ଦ୍ରୁତ ଅବନତି ଓ ଶରୀରର ଜ୍ୱଳନ ପ୍ରକ୍ରିୟାର ଅତ୍ୟଧିକ ସକ୍ରିୟ ଥିବା ରୋଗୀଙ୍କ କ୍ଷେତ୍ରରେ ଏହା ବ୍ୟବହୃତ ହେବ। ପରାମର୍ଶ ଦିଆଯାଇଛି ଯେ ଦିନକୁ ମିଥାଇଲ୍ ପ୍ରେଡନିସୋଲନ୍ର 1-2 mg ଡୋଜ୍ କିମ୍ବା ଡେକ୍ସାମେଥାସିନ୍ 0.2-0.4 mg ଡୋଜ୍ ଦିଆଯିବ। ଏଥିରୁ ଅଧିକ ଡୋଜ୍ ଯେପରି ନ ଦିଆହୁଏ ସେଥିପ୍ରତି ଧ୍ୟାନ ଦେବା ଏହି ପ୍ରୋଟୋକଲ୍ରେ କୁହାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ପ୍ରୋଟୋକଲ୍ କରୋନା ରୋଗୀଙ୍କ ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ପାଇଁ ଜାରି କରିଛନ୍ତି। ଗତ ମାସରେ କରୋନା ଲକ୍ଷଣର ତାଲିକାରେ ସଂଶୋଧନ କରାଯାଇଥିଲା। ଗନ୍ଧ ଏବଂ ସ୍ୱାଦ ଅନୁଭବ ନକରିବାକୁ ମଧ୍ୟ କରୋନାର ଲକ୍ଷଣରେ ଅନ୍ତର୍ଭୁକ୍ତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।